ବେହେରାମାଲ ଗାଁରେ ଗୋଟିଏ ପରିବାରର ତିନି ଜଣଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକମାନେ ହେଲେ ପ୍ରମୋଦ ଭୁଏ, ଝିଅ ବିଷ୍ଣୁପ୍ରିୟା ଭୁଏ ଓ ନାତୁଣୀ ପବିତା ଭୁଏ। ସକାଳ ସମୟରେ ବେହେରାମାଲ ଗାଁରେ ତିନି ଜଣଙ୍କୁ ହତ୍ୟା କରାଯାଇଥିବା ଘଟଣା ବିଜୁଳି ବେଗରେ ଖେଳି ଯାଇଥିଲା। ଖବର ପାଇ ଉଲୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରୁ ପବିତା ଗୁରୁତର ଥିବାରୁ ତାକୁ ଉଲୁଣ୍ଡା ମେଡିକାଲକୁ ଅଣାଯିବା ବାଟରେ ତାର ମୃତ୍ୟୁ ହୋଇଥିଲା। ପଡ଼ୋଶୀ ପରିବାର ସହ ପୁରୁଣା ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି। ବେହେରାମାଲ ଗାଁର ଏହି ଟ୍ରିପୁଲ ମର୍ଡର ଘଟଣାରେ ମୃତକଙ୍କ ପଡ଼ୋଶୀ ନୀଳମଣି ପ୍ରଧାନ ଓ ସ୍ତ୍ରୀ ଦୁଃଖୀ ପ୍ରଧାନ ଉଲୁଣ୍ଡା ଥାନାରେ ଆତ୍ମସମର୍ପଣ କରିଛନ୍ତି। ମୃତ ପ୍ରମୋଦଙ୍କ ସ୍ତ୍ରୀ ସୁମିତ୍ରା ଭୁଏଙ୍କ କହିବା ଅନୁସାରେ ଗତ କିଛିଦିନ ତଳେ ଅଭିଯୁକ୍ତମାନେ ଗାଁରେ ଦେଶୀ ମଦ ବ୍ୟବସାୟ ଚଳାଇଥିଲେ। ପ୍ରମୋଦ ତାଙ୍କୁ ପୋଲିସ ହାତରେ ଧରାଇ ଦେଇଥିବା ଘଟଣାକୁ କେନ୍ଦ୍ର କରି ସେମାନେ ପ୍ରମୋଦ ଓ ଦୁଇ ମା ଝିଅଙ୍କୁ ହତ୍ୟା କରିଥିବା କହିଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ଅଧିକ ଅନୁସନ୍ଧାନ ଜାରି ରହିଛି ବୋଲି ବୀର ମହାରାଜପୁର ଏସ୍ଡିପିଓ କହିଛନ୍ତି। ଗୋଟିଏ ପରିବାରର ତିନି ଜଣଙ୍କୁ ନିର୍ମମ ହତ୍ୟା ଘଟଣାକୁ ନେଇ ବେହେରାମାଲ ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଛି। ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଦୋଷୀ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୁବର୍ଣ୍ଣପୁର ଉଲୁଣ୍ଡାରୁ ସଞ୍ଜୀବ କୁମାର ପାଣିଗ୍ରାହୀ, ଲାଇଭ୍ ଓଡ଼ିଶା।